ନିଶ୍ଚିତ ଭାବରେ ଆମର ତ ସବୁ କ୍ଷେତ୍ରରେ ୱାଇଫାଇର ନେଟ୍ର ଆବଶ୍ୟକ ରହୁଛି, ସେଥିପାଇଁ ଏଇଟା ୱାଇଫାଇରେ କନେକ୍ସନ୍ ମିଳିଥିବା ଚପଲ ହୋଇଥିବାରୁ ଆମେ ବହୁତ ମାନେ ଖୁସି ଅନୁଭବ କରୁଛୁ। ମୁଁ ଭାରତ ସରକାରଙ୍କୁ ବହୁତ ମାନେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ କି ଏଭଳି ପ୍ରୟାସ ମାନେ ଆଗରୁ ତ ବହୁତ ସରକାର ଆସିଛନ୍ତି, ଏଭଳି କୌଣସି ମାନେ ପଦକ୍ଷେପ ନେଇନାହାନ୍ତି କେବେ ବି। ଯାହା ହେଉ ଏଭଳି NDA ସରକାରକୁ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ କି ଏଭଳି ସୁବିଧା ଭାବରେ ଆମକୁ ଦେଇଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ।